पप्पू भाई जॉन दाई को कर देखा चल ये भाई रे जॉन दाई वाह जॉन दाई कौन बन कौन ना ना बाल्टी कर से डबार कर सब आम बेटर फुटे तो टोटाल एटू काटुन ये कटि किए कहला आरियाणा कौन एटा कौन तलू हाथ काट दे बुढ़ा कति जीवु बुढ़ा को तू मारी दी यही तरह करिया पप्पा से तार कोना हां से तार कोना काट काट माटी यही जो माटी पड़ी से माटी नहीं आसिया अरे तो भाई काट धुई में तो कोई न सिना धुई तू काट इन मो कथा ए एटा थाउ जन दई काट जन देबे एटा थाउ मु सेटा काटी कर दो होला अतिरिक्त बड़ो बड़ो एटा काट खाल टिके बाटा फिट नन से बाल्टी कर दे तान कोन एतर पके न से हबनी माटी तार खेलनी এটা বড় হওয়া হ্যাঁ बुला এইটা তো কাটতে দিলাম বুড়া হতে কোন ये तो कुछ नहीं अगर माटी फुल हो अब ये तार माटी तू दाग ये काई कर दल हस काट लु गई फिर बाटटा काट लु गई बाटा दिया बाट दे माटी दा माटिया नाले आगा ते गाधेला आलू तू ये करथान এইটা গোড়েগা এতার কোন হব মোটর বসছে সেটা সব আমার টঙ্গা হয়েছে আমার কোম্পানি দেখিপারে এই আমার কোম্পানি ভিতরକୁ কিন্তু মোবাইল এলাও নাই আমার মানে আହୁରି ଭଲ ଭଲ ভিডিও ପକାନ୍ତି ମୁଁ ଦିଆହେଇଛି ଦାୟିତ୍ୱ এইটা মাটি উঠিয়া ପାଇଁ এଠୁ ତ ଆମେ କହିନୁ ଫାଉଡ଼ା ନେଇକି ଆସ ଫାଉଡ଼ା ମାନେ କୋଦାଳ ଏଠି କୁହନ୍ତି ଫାଉଡ଼ା ଏଇ ଜାଗାରୁ ମାଟି ଉଠେଇବା ଇଏ ବାଲି ମାଟି କିଛି ଆବଶ୍ୟକ ନାହିଁ ଏଇଟା ମୋଟରରୁ ବାହାରିଥିଲା ନୂଆ ବୋରିଂ ହେଇଥିଲା ଯେତେବେଳେ ତ ଏଇଟା ମାନେ ଏଇଠୁ ଆମେ ମାଟି ନେବା এটা টোটাল আমি কোম্পানি পଛ এটা উঠে নিয়ে আসে বালতি ना ना ଆଉ काढ़िया केमिति କାଢ଼ିଆ ଏଇଥର हारे हे हे पर सेटा देन पाइप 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 ओ जांडो এইটা পা সেটা মারিও না चूना पूरा चूना पका
ତା ଉପରେ ଗୋଟେ ବାଲି ପଡ଼ିବ ମାନେ ତଳି ସାଇଜ୍ ହେବା ପାଇଁ ବୁଝିପାରିଲେ ବାଲି ଟିକେ ପକାଇଲେ ହେଲା ନାହିଁ ଏଇଟା ଏତିକ ଉଞ୍ଚା ଏଠି ରହିବ କାରଣ ଚଉରା ଭଳିଆ ଦେଖା ଇଟା ଦିଆହବ ଇଟା ଯାଇ କାଟି ଯାଏ ତୁ ଇଏ କ'ଣ କର ଏଠି ଏମିତି ବାହାରୁଛି କାହିଁକି ଦିଆନି ଦିଆହବ ପାଣି ଆଣ ଘୋଡ଼ା ଗାଡ଼ି ପାଣି ଖାଉ ଅସୁବିଧା କ'ଣ ମାଟି ସବୁ ତଳୁକୁ ନା ଜାଣିଲୁ ଚେରାଟା ଯିବ ଚେରାଟା ଧରିବାକୁ ସୁବିଧା ହବ ନା ବାଲି ଆଣ ଜିଆ ତ ବାହାରିଲେ ସେ ଜିଆକୁ ପକେଇ ଦିଆ ଭିତରେ ଏଇ ବହିଗଲା ମାଟିଟା କୋଳା ଡବୁନୁ ବୋଉ କ'ଣ ହେଲା ଦବିଗଲା ନା କେତେ କାହିଁ ଢଳା ପାଣି ପାଣି କୋଉଠୁ ଅଧ ଢଳା ହଉନି ଭେଦିନ କ'ଣ ହେଲା ବାହାରି ପଳେଇ ଆସିବ ନା ହନା ହନା ଏ ବାଟ ପୁରା ସାଇଟ୍ ନା ସେଠି ନା ସେ ବାଟ ନା ହଁ ଠେସ ଦେଇ ମାର ଠେସ ଦେଇ ଖାଲି ପୁରେଇବ ଏଇଭଳିଆ ସବୁ ଜାକି ଏଇ ସାଇଡ଼୍ ସବୁ ଜାକି ପୁରେଇବ ଠେସ ମାରିଦେ ହଁ ଏଇଭଳିଆ ଠେସ ସପୋର୍ଟିଂ ହିସାବରେ ହବ ହାତଟା ପ୍ଲେନ୍ କରୁନ ପ୍ଲେନ୍ ହବ ଏଠି ଅଛି ବନ ମାଟି ନା ଗାଁ ଏଟା ଯାହା ଯେଉଁ ମାଟି ମିଳିଲା ସେ ମାଟିଟା କରିବାକୁ ଆମେ ମଝିରେ ଟିକେ କମର୍ସିଆଲ ବ୍ରେକ୍ ନେଇଯାଇଥିଲେ ଚାଲନ୍ତୁ ଦେଖିବା କେତେଟା ଗଲା କାମ ଆମର ବାଃ ଜଣଦାଇ କ'ଣ ବନେଇଛୁ ମୁଁ ଏଭଳିଆ ବି ତ ଶିଖିଛ କିନ୍ତୁ ତ ସବୁ ତାର ହାତ ମାରିଦେଇଛ ଛୁଆଟି ବେଳୁ ଶିଖିଛ ବୋଧେ ତମେ ଆଉ ସେଟା କ'ଣ ବନା ହବ ନୂଆ ଦୋକାନ ନେଇକି ତ କିଣିକି ଆଣିଲେନି ଆଜି ହେଇଗଲା ଦୁଇଟା କଥା ଆସ କାମ ନାହିଁ ସେଟା ଝୁଣା ଦିଆହବ ଦେବ ସେ ଉଠିବ ନା କେଉଁଟା ତଳୁ ଏଇ ସାଙ୍ଗେ ଉଠା ହେଇଯିବ ସେ କ'ଣ ରହିବ ନା କ'ଣ ଏଠି ସିଏ କ'ଣ ଧରିବ କ'ଣ ତାର ଏତେଟା କ'ଣ ଧରିବ ନା ଶାସ୍ତି ସିଏ ଡବଲ ବେସ୍ରେ ସେଟା ଧରିବନି ଏଇ ତାର ବନେଇ ଦେଉନାହିଁ କୋଉଟା କରିବୁ ଗାଈ କୁକୁର ଦେଲେ ବାହାରିଛି ନା ଭଲ ଦେଖା ହଁ ଏଇଟା ଠିକ୍ ଅଛି ଠିକ୍ ନାହିଁ ଡାଉନ୍ ରହିଗଲା ଏଇପଟେ ସି ଡାଉନ୍ ଚଳିବ ସେମିତି ଦେଖା ହଉନି କିଛି ଏଟାও କାଇଁ କ'ଣ ମେକଅପ୍ କର ଏଟାও କାଇଁ ଇଆଡ଼େ ପୁରା ଦୀପ ଜଳିବ ହାଁ କରିବ ଏଇଠି ଦୀପଟା ଏଇଠି ବସିବ ନା କମ୍ ତଳ ଦେ ଧାନ ପଡ଼ିବ ଜାଣିଛୁ ଦୀପ ଏଠି ୟା ଉପରେ ବସିବନି ଦୀପ ପୁରା ଦେ ସେଟ୍ କର ଖେଲ ଛାଡ଼ ଦେ ତା ଉପରେ ଦୀପ ଯଦି ବସେଇ ଏଇ ତ ଦୁଇ ସାଇଡ଼୍ରେ ଆମର ବସିବ ଏଠି ତ ଧୂପ ନାଗି ତାର ସିଏଟା ଗଡ଼ି ପଡ଼ିବ
କାଲି ଦେଇ ହାରିକା ଆସିକି ଛିଞ୍ଚ ହଁ ଭାଇ ସବୁ ତାର ହାତ ମାରିଛି ଛୁଆଟି ବେଳେ କାମ କରିବା ଷ୍ଟାଇଲଟା ଅଲଗା। ଏ ଗଛକୁ କାଟିଦବା ଏଇ ଗଛ ଲଗେଇବା। ସେ ତାର ନା ନା ସେ ଗଛ ଥାଉ। ସେ ଗଛ କାହିଁ ରଖିବା? ଏ ଗଛ କାହିଁ ରଖିବା? ଅଡ଼ ହବ ଏଇଟାର ଗୋଟେ ଫଳିବ ମାନେ ବଢ଼ିବ ଭଲ ଦେଖାହବ। 1000 ଟଙ୍କା ଦେଇଦେବୁ ତାପରେ ଯାହା ଅଛି ତ ନେଇଯିବୁ ସବୁ। ଶୀତ କାନ୍ଥର ପପେ କାନ୍ଥର ଲଗାଉନି। ହଁ ସେପଟରେ ଗୋଟେ ଏପଟରେ ଗୋଟେ ଦେଖ ଓପନ ଡାଉନ ହେଲା କ'ଣ ଦେ ଚାରିପିଟି ଅନାଣି ଅନା ରାଉଣ୍ଡ କରିକି ଦୀପ ଚାରିପିଟି ଦିଅ ମଝି ଛାଡ଼ିଦେ ଟିକେ ଛୋଟ ବଡ଼ ରହୁଛି ଆଉ ସେ ଚଳିବ। ଏପଟରେ ଜଣେ ଗୋଟେ ସେଲୁନ ବି ଖୋଲିଛି ଏପଟରେ ବି ତିଆରି କରୁଛି ମାନେ କଳା ଭର୍ତ୍ତି ହେଇଛି ତାଙ୍କ ଶିରା ପଶିରାରେ। ଜଣେ ସେପଟ ବସା ଏପଟ ଏଇ ଦୀପଟ ସେପଟରେ ବସା। ହଁ ବାସ୍ ଓକେ ପୁରା ବରାବର। ଆସିବ ମୋ ଫଟୋ ଆସିବ ଟୋଟାଲି ଆସିବ ଖାଲି ମିସ୍ତ୍ରୀ ନାଖିଦେବୁ ବୁଝିଲୁ। ହଁ ମିସ୍ତ୍ରୀ ନାଖିଦେବୁ। ଆଉ କିଛି ବାକି ରହିଲା ରବିବାର କରିବା। ଏଇ ତୁଳସୀ ଗଛ ପୋତିଦେବା। ଆଉ କିଛି ବାକି ରଖିଦେବା। ଆଜି ଟାଇମ୍ ହେବନି ଟାଇମ୍ ସରିଗଲାଣି।